ହଜାର ହଜାର ବର୍ଷ ଧରି ଲୋକେ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି, କଳିଯୁଗର ଶେଷରେ କଣ ହନୁମାନ ସତରେ ପୃଥିବୀ ପୃଷ୍ଠକୁ ଆଉଥରେ ଫେରିବେ? ଆଉ ଯଦି ଆସିବେ ତାହାର ପ୍ରମାଣ କିପରି ମିଳେ? ହିନ୍ଦୁ ଶାସ୍ତ୍ର ଅନୁସାରେ ଶ୍ରୀ ହନୁମାନଙ୍କୁ ଚିରଞ୍ଜୀବୀ ବୋଲି କୁହାଯାଏ, ଅର୍ଥାତ୍ ସେ ଅମର। ପୌରାଣିକ କଥା ଅନୁସାରେ ଶ୍ରୀ ହନୁମାନ ଆଜି ମଧ୍ୟ ଧରାପୃଷ୍ଠରେ ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କ ନାମ ଯେଉଁଠି ହୁଏ ସେଠି ତାଙ୍କ ଉପସ୍ଥିତି ଥାଏ ବୋଲି ମନାଯାଏ। ହିନ୍ଦୁ ଶାସ୍ତ୍ର ଓ ଲୋକ ବିଶ୍ୱାସ କରନ୍ତି ଯେ ଗନ୍ଧମାର୍ଦ୍ଦନ ପର୍ବତ ଓ ହିମାଳୟର କିଛି ରହସ୍ୟମୟ ସ୍ଥାନରେ ଶ୍ରୀ ହନୁମାନ ଆଜି ମଧ୍ୟ ତପସ୍ୟା କରନ୍ତି। ପୁରାଣ ଅନୁସାରେ କଳିଯୁଗର ଶେଷରେ ଅଧର୍ମ ବଢ଼ିଯିବ। ସମସ୍ତ ବ୍ୟକ୍ତି ବିଶ୍ୱାସଘାତକତା, ଲୋଭ ଓ କାମନାରେ ବୁଡ଼ି ରହିଥିବେ ଏବଂ ପ୍ରତ୍ୟେକ ମନୁଷ୍ୟ ହିଁ ମନୁଷ୍ୟର ଶତ୍ରୁ ପାଲଟିଯିବ। ଯେବେ କଳିଯୁଗ ତାର ଚରମ ସୀମାରେ ପହଞ୍ଚିବ, ସେତେବେଳେ କଳି ରାକ୍ଷସକୁ ପରାସ୍ତ କରିବା ପାଇଁ ଶ୍ରୀ ବିଷ୍ଣୁ ନେବେ ତାଙ୍କ ଦଶମ ଓ ଶେଷ ଅବତାର କଳ୍କି ଅବତାର। ପୁରାଣରେ ଏହା ମଧ୍ୟ ଲେଖା ଅଛି ଯେ କଳି ରାକ୍ଷସ ଓ ତାର ସେନାକୁ ପରାସ୍ତ କରିବା ପାଇଁ କଳ୍କି ଅବତାରଙ୍କ ସହିତ ଅନ୍ୟ ଚିରଞ୍ଜୀବୀମାନେ ମଧ୍ୟ ଏହି ଯୁଦ୍ଧରେ ଲଢ଼ିବେ। ସେହି ଚିରଞ୍ଜୀବୀମାନଙ୍କ ମଧ୍ୟରେ ଥିବେ ପବନପୁତ୍ର ଶ୍ରୀ ବୀର ହନୁମାନ। ଓଡ଼ିଶାର ଲୋକମାନ୍ୟତା ଅନୁସାରେ ହନୁମାନ ସଞ୍ଜୀବନୀ ନେଇଯିବା ସମୟରେ କିଛି ଅଂଶ ଦ୍ୱାରା ଗନ୍ଧମାର୍ଦ୍ଦନ ପର୍ବତର ସୃଷ୍ଟି ହୋଇଛି ଏବଂ ସେହି ପର୍ବତରେ ବହୁତ ରେୟାର ମେଡିସିନାଲ ପ୍ଲାଣ୍ଟ ମିଳିବାରୁ ଏହି ବିଲିଫ୍ ଆହୁରି ଷ୍ଟ୍ରଙ୍ଗ ଏବଂ ଅନେକ ସ୍ଥାନରେ ତାଙ୍କ ପଦଚିହ୍ନ ମିଳିବାର ମଧ୍ୟ ପ୍ରମାଣ ମିଳିଛି। ଯଦି ଆପଣ ମଧ୍ୟ ଶ୍ରୀ ହନୁମାନଙ୍କ ଉପସ୍ଥିତି ଏ ପୃଥିବୀରେ ଥିବାର ବିଶ୍ୱାସ କରନ୍ତି, ତେବେ ଏକ ସୁନ୍ଦର କମେଣ୍ଟ କରି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ମୁଁ ରହିଲି, ଧନ୍ୟବାଦ।